ମାଉସୀ କହିଲ ଦେଖି ତମକୁ କିଏ ମାଗୁଥିଲା ସେ 30,000 ଟଙ୍କା? ନା କହିଲା ବେଳକୁ ମୋର ଘର ନାକି ମତେ କହୁଛନ୍ତି 30,000 ଦିଅ। ମୋର କିଏ ଅଛି? ବାପ ଅଛି ନା ମା ଅଛି ନା ଭାଇ ଅଛି? ମୁଁ ଗୋଟେ ନିଆସେରୀ ଲୋକ। ମୁଁ କୋଉଠୁ ସେମାନଙ୍କୁ 30,000 ଦେବି ଘର ପାଇବି? ଯଦି କଲେକ୍ଟର ବାବୁ ବୁଝିଲେ ବୁଝିବେ, ନହେଲେ ନାହିଁ ଆତ୍ମହତ୍ୟା କରିବି ଏଇଠି। ଆଜି କଲେକ୍ଟର କଣ କହିଲେ? କହିଲେ ଲେଖା ଦେବେ, ଯଦି ନ ଦେବେ ମାନେ ଏଇଠି ରହିବି, ଏଇଠି ମତେ ଘର ଦିଅନ୍ତୁ। ମୋର କିଏ ଅଛି ଯେ ଯିବି? ଆଗରୁ ସରପଞ୍ଚକୁ କହିଥିଲି। ହଁ କହିଛି ସରପଞ୍ଚକୁ କହିଛି, ୱାର୍ଡ ମେମ୍ବରକୁ କହିଛି, ସମିତି ସବୁକୁ ନା କହିଛି। ସିଏ ଜମା ବୁଝୁନାହାନ୍ତି। ଖାଲି ଯୋଉ ନେତା ମାନେ କହୁଛନ୍ତି ଟଙ୍କା 30,000 ଦିଅ। ତାଙ୍କର ହେଲା ଟଙ୍କା ବଡ। କିଏ ଟଙ୍କା ମାଗୁଛି ଏଇନା? ଏଇ ଯେ ନେତା ମାନେ, ସରପଞ୍ଚ ନା କିଏ? ନାଇଁ ଯୋଉ ନେତା ମାନେ ଘର ସବୁ ଆଣୁଛନ୍ତି, ଦିଅ ତୋର ଘର ହେଇଯିବ। ମୁଁ ତ ଖାଇବାକୁ ମୁଠେ ପାଉନାହିଁ, ମାନେ ପିଣ୍ଡା ଘର ଚାଳ ଘର ପାଖରେ କରିପାରୁନାହିଁ। ମୁଁ ଘର କୋଉଠୁ ଆଣିବି? ମୋର କିଏ ଅଛି ନଡିବ? ମୋ ବାପ ଅଛି ନା ଭାଇ ଅଛି ନା ମା ଅଛି? ଘରେ ରହୁଛ ଏଇନା? ଚାଳ ଘରେ। ଭାଙ୍ଗିଗଲା?